ଚାଷୀଙ୍କ ଧାନ ସଂଗ୍ରହ କରିବ କିଏ, କେବେ ବିକ୍ରି କରିବେ ଚାଷୀ, ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ଶହ ଶହ ଚାଷୀ। ଗତବର୍ଷ ବେଗୁନିଆପଡ଼ା ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମଣ୍ଡିର ଦାୟିତ୍ୱ ନେଇଥିଲେ, ହେଲେ ଚଳିତ ବର୍ଷ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଞ୍ଚକତା କରି ବାଦ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗୋଷ୍ଠୀର ମହିଳା। ମୋ ନାଁ ଛାୟା ବେହେରା, ଆମର ବେଗୁନିଆପଡ଼ା। ମୁଁ 3 ବର୍ଷ ହେଲା ଧାନ ମଣ୍ଡି କରୁଥିଲି ମହିଳା ସଂଘ, ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ମହାଲକ୍ଷ୍ମୀ SHG। ଆମର ମିଶନ ଶକ୍ତି ତରଫରୁ ଆମେ ପାଇଥିଲୁ, ମାନେ ଭଲ କାମ କରିପାରୁଛୁ ବୋଲି ଆମେ ପାଇଥିଲୁ। ଆମକୁ ଏବେ ଯେଉଁ 2 ମାସେ 15 ଦିନ ହେଲା, ଆମର ସ୍ଥାନୀୟ ବିଧାୟକ, ଆମର ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ସେମାନେ କହୁଛନ୍ତି ଯେ ତମେ କରିବନି, ତମର ଆମେ କାଟିଦେବୁ, ତମେ କୌଣସି ଜିନିଷ ପାଇପାରିବନି। କହିଲା ପରେ ଆମେ ତାଙ୍କୁ ଉତ୍ତର ଦେଲୁ ଯେ କ'ଣ ଆମର ଚାଷୀ ଭାଇମାନେ କୁଆଡ଼େ ଯିବେ, ଆମର ସେମାନଙ୍କର ଧାନ ଜଲ୍ଦି ଉଠେଇବା ଦରକାର, ତାଙ୍କ ଧାନ ଉଠୁ ନ ଉଠୁ ତମର କ'ଣ ଦରକାର, ତମେ ରହିଯିବା ଦରକାର, ଆମର ସେ ଧାନ କଥା କିଏ ବୁଝୁ ନ ବୁଝୁ ତମକୁ କିଛି ଦରକାର ନାହିଁ, ମାନେ ଆମେ ସେ କଥା ବୁଝିବୁ, ତମେ ମାତ୍ର କଟିବା ଦରକାର। ସିଏ ଆମକୁ ଏ କଥା କହିବେ। ଆପଣମାନେ କ'ଣ ଏବେ ଦାବି କରୁଛନ୍ତି? ଆମେ ଦାବି କରୁଛୁ, ଯଦି ଆମେ କିଛି ଭୁଲ କରୁଛୁ ବୋଲି କହୁଛନ୍ତି, ମାନେ ଆମ ଚାଷୀ ଭାଇମାନେ ଭଲରେ ଯେଉଁ ବର୍ଷ ଯାକ ଲାଗିଛନ୍ତି, ଏ ବର୍ଷରେ ତ ଯେଉଁ ଧାନ ଯେଉଁ ପ୍ରକାର ହେଇଛି, ପ୍ରକୃତରେ ଆମେ କହୁଛୁ ଯେ ଆମ ଚାଷୀ ଭାଇମାନଙ୍କର ଧାନ ଭଲରେ ଯାଉ, ମାନେ ଠିକ୍ ଟାଇମ୍ରେ ଧାନ ଯାଉ, ତାଙ୍କେ ଠିକ୍ ଟାଇମ୍ରେ ପଇସା ପାଆନ୍ତୁ, ସେମାନଙ୍କର କାମ ଠିକ୍ ହଉ। ଆମେ ଚାହୁଁଛୁ ଯେ ତାଙ୍କର ଟୋକେନ୍ କେମିତି ଲାସ୍ ନ ହଉ। ଆମର ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଆପଣଙ୍କର କ'ଣ ତ୍ରୁଟି ରହିଲା ଯେ ଆପଣଙ୍କୁ ମଣ୍ଡିରୁ କାହିଁକି ଧାନ ମଣ୍ଡିରୁ ବଞ୍ଚିତ କାହିଁକି କରାଯାଇଛି ବୋଲି ଆପଣ ଭାବୁଛନ୍ତି? ଆମର ଧାନ ମଣ୍ଡିରୁ କାହିଁକି କରିଛନ୍ତି ସେ କଥା ତ ମୁଁ ଜାଣିନି, ତଥାପି ଆମକୁ କହିଲା ଯେ ଆମର ମିଶନ ଶକ୍ତିର ଯେଉଁ BPC କହିଲା, ତମେ ଡାଟା ଏଣ୍ଟ୍ରି କରିପାରିବ, ତମେ ଯାଇକିରି ଏଗ୍ରିମେଣ୍ଟ କରିପାରିବ, ଆମର ଟ୍ରେନିଂ 3 ଥର ଯାଇଛୁ, BCରେ 3 ଥର ବସିଛୁ, ମାନେ ଆମକୁ କୌଣସି ଅଫିସର କାଟିନଥିଲେ। ଆମକୁ ସ୍ଥାନୀୟ ବିଧାୟକ କହିଲା ଯେ ତମ ଗାଁର ତମେ କରିପାରିବ ନାହିଁ। କାହିଁକି ସିଏ କହିଲେ ଯେ କ'ଣ ପାଇଁ କହିଲେ, ମୁଁ କ'ଣ କହିପାରିବି କି, ମୁଁ କ'ଣ ସେ ବିଷୟରେ କ'ଣ ମୋର ଅଭିଜ୍ଞତା ଅଛି କି? ଆମେ 3 ବର୍ଷ ହେଲା ଭଲରେ କରୁଥିଲୁ, ମୋ ଚାଷୀ ଭାଇମାନଙ୍କୁ ମୁଁ ଭଲରେ ସମ୍ମାନ ଦେଉଥିଲି, ମାନେ ରାତି ଅଧରେ ମଧ୍ୟ ଗାଡ଼ି ଆସିଲେ ମୁଁ ସେମାନଙ୍କ ପାଖକୁ ଯାଇକିରି ପହଞ୍ଚୁଥିଲି, ମୁଁ ତାଙ୍କମାନଙ୍କର ଧାନ ଉଠାଇବା ପାଇଁ ବହୁ ଖୁସି ହେଉଥିଲି। ଏଭଳି ସ୍ଥଳେ ଚାଷୀଙ୍କ ଧାନ ଏବେ କିଏ ସଂଗ୍ରହ କରିବ ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନି, ଫଳରେ ହନ୍ତସନ୍ତ ହେଉଛନ୍ତି ବେଗୁନିଆପଡ଼ା ଜଗତି ଅଞ୍ଚଳର ଚାଷୀମାନେ। ଗୋଟିଏ ପଟେ ଚାଷୀ ଟୋକେନ୍ ପାଇଥିବା ବେଳେ ଏହାର ଅବଧି ଏବେ ଶେଷ ହେବାକୁ ବସିଲାଣି, କିନ୍ତୁ ଚାଷୀମାନଙ୍କର ଧାନ ବିକ୍ରୟ ହୋଇପାରୁନି। ଟୋକେନ୍ ଅବଧି ସମାପ୍ତ ହେବା ପୂର୍ବରୁ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ଯୋଗିନ୍ଦ୍ର ବେହେରା, କ'ଣ ରହିଛି ଆପଣଙ୍କର ଅଭିଯୋଗ? ଆମର ଚାଷୀ, ଆମେ ହେଉଛୁ ମୋ ବେଗୁନିଆପଡ଼ାର ଜଣେ ଚାଷୀ, ଆଉ ସମସ୍ତେ ଚାଷୀମାନେ ଆମେ ଏଇଠି SHG ଗ୍ରୁପ ପାଖରେ ଆମେ ଆନ୍ଦୋଳନ କରିଛୁ। ଆମର ଧାନ କାହିଁକି ଏ ବର୍ଷ ଉଠା ହେଲା ନାହିଁ? ଆର ବର୍ଷ ତ ଭଲ ଠିକ୍ ଟାଇମ୍ରେ ଆମର ଉଠାଇଥିଲେ, ଏବେ ମାସେ ହେଲା ଆମର ଟୋକନ୍ ଆସିଲାଣି, ଏପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ଆମର କଟିଯାଇଛି, କେଉଁ କାରଣରୁ କଟିଛି ସେଇଟା ପଚାରିଲେ କହୁଛନ୍ତି ଆମର ଚେୟାରମ୍ୟାନ୍ ଆଉ MLA କଟେଇଛନ୍ତି ବୋଲି ସେ କହୁଛନ୍ତି। ଏଇଟା କ'ଣ ପାଇଁ କଟେଇଲେ, ଏରା କ'ଣ ଦରକାର? ଆମ ଧାନ କେବେ ଉଠିବ, କାହିଁକି କଟାଗଲା, ଏମାନଙ୍କର କ'ଣ ଭୁଲ ଅଛି, କ'ଣ ଅଛି? ଯଦି ଏମାନଙ୍କର ଭୁଲ ଅଛି କଟାଗଲା, କିଏ ଆମ ଧାନ ନେଉଛି? ନେଉ ଆମର ଚାଷୀମାନଙ୍କର ଧାନ ସପ୍ତାହ ଭିତରେ ବେଗୁନିଆପଡ଼ା ପଞ୍ଚାୟତର ଚାଷୀମାନଙ୍କର ସମସ୍ତଙ୍କ ଧାନ ନେବାକୁ ପଡ଼ିବ। ମୋ ନାଁ ପ୍ରକାଶ ପ୍ରଧାନ। କ'ଣ ଅଭିଯୋଗ ରହିଛି ଆଜି ଧାନ ମଣ୍ଡିରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ? ଆମର ମାସେ ହେଲା ସାର୍ ଟୋକନ୍ ଆସିଲାଣି, ଆଚ୍ଛା, କିନ୍ତୁ ଆଜି ପର୍ଯ୍ୟନ୍ତ ବେଗୁନିଆପଡ଼ା ମଣ୍ଡି ଖୋଲିବାକୁ ନାହିଁ କି ଧାନ ଉଠିବାକୁ ନାହିଁ। ଆମେ ମାସେ ହେଲା ଧାନ ଅମଳ କରିକି ଆମେ ତାକୁ ସାଇଜ୍ କରି ରଖିଛୁ, କିନ୍ତୁ ଆମର ଧାନ ଉଠିବ କେବେ? SHGକୁ ମନା କରିଛନ୍ତି ବୋଲିକି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମର ଧାନ ଉଠିବ କେବେ? ଏହାର କିଛି ସ୍ଥାୟୀ ସମାଧାନ ଗୋଟେ କରିବା ପାଇଁ ଆମେ ଦାବି କରୁଛୁ। ଗଜାବ୍ରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।